Hari Om Bhur Bhubah Swah Tatsavitur Varenyam Bhargo Devasya Dhimahi Dhiyo Yo Na Prachodaya Padma Bana Raja Hansai Namo Achyuta Brahma Charani Sarana Magai Aho Namagyana Padma Bana Raja Hansai Namo Achyuta Brahma Charani Sarana Magai Aho Namagyana प्रभु सुन्य पुरुषा अणि लगण ना करी हे पड़ी काल भविष्य पद्मावन राजा हंसही नाम अच्युत ब्रह्मा शरण शरण मागई आउ न मागे आना अच्युत शरणम अच्युत शरणम अच्युत शरणम कत अध्याय में आलोचना करूथिले जी संहार करता सदा शिव श्रीक्षेत्र मिलिथिबे आग संहार करता होचनी शिव युग परिवर्तन भगवान शंकर ही करंती ब्रह्मा हेले सृष्टि करता विष्णु हेले पालन करता शिव हेले संहार करता संहार करिवे सुधी जने विनाश करी विनाश न हेले विकास हेबो नै महापुरुष लेखिनाती कथा पड़ी न भांगीले सृष्टि कहीं था वंता इनु करी ना सकले करमो को रोता तेरो करी ना सकले करमो को रोता तेरो करी ना सकले करमो को रोता गढ़ी न भांगिले सृष्टि कहीं था बहुंता गढ़ी की न भांगिले सृष्टि का था बहुंता गुटे जगह से ना खालो हले आ गुटे जगह को ऊंचा करी हबो गुटे जगह खालो न हले अन्य जगह डे ऊंचा के मिते हबो ये परिवर ना तो न सही न्याय रे सही क्रमरे महापुरुष अच्युत कहुचंदी मालिकारे गढ़ी न भांगिले सृष्टि कहीं था बहुंता गढ़ी की भांगी बाहु जी भगवान कर कर दिया जेतबड़े सृष्टि रे अराजकता व्यापी जीव अधर्म चरम सीमा रे पहुंच जीव अन्याय अनीति दुर्नीति दुराचार जेतबड़े चरम सीमा रे पहुंच जीव पृथ्वी पक्ष रे सहीबार शक्ति जेतबड़े लोप हेबो सहीबा तळ असह्य हेबो सेतबड़े प्रभु संहार करले बाबू रे जे ई समय पाती रेळ श्री क्षेत्र मिलिब चंचल रेळ जें कि तापर पहुंच जीव जो रेळटी बेल सियाळ दार थिला आओ सियाळ दारो छुटी जी पूरी स्टेशनी अटकी बा पूरी स्टेशनी अटकी बा पूरी स्टेशनी अटकी बा यदि स्टेशन शब्द रो उपयोग होइ छ महापुरुष जसवंत दास जगत सिंहपुर नाइलो नंदीग्राम अढ़ंग जसवंत जन्मस्थान ये सुधी जने ज्ञानीगुणी मंडली जे जसवंत पीठ हूँ नाइलो नंदीग्राम अढ़ंग जगत सिंहपुर वर्ष को थे सेठार जो महापुरुष महाप्राण दिवस जसवंत जो दिन जन्म होते से दिन तर महाप्राण हो दिन ओढ़ण षष्ठी ओढ़ण षष्ठी तिथि जसवंत जन्म से दिन महाप्रायण होता तिरोधान दिवस तेरु से गोटे दिन स्वयं जगन्नाथ महाप्रभु नीलाचल क्षेत्र जाकि जसवंत पीठ से शून्य पहुँचती बोली जसवंत दास मालिकार दृढ़ोक्ति ही प्रमाण मिले मालिकार दृढ़ोक्ति महापुरुष जसवंत कही गोटे दिन ओढ़ण षष्ठी स्वयं जगन्नाथ महाप्रभु बड़देवल छाड़ी आसी जसवंत पीठ से पहुँचती
ମହାମେଳା ସେଠାରେ ହୁଏ, ଲକ୍ଷାଧିକ ଭକ୍ତମାନଙ୍କର ସମାବେଶ ହୁଏ ଏହି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆପଣ ଥରେ ଯାଇକି ଦର୍ଶନ କରି ଆସନ୍ତି ଓଡ଼ଣ ଷଷ୍ଠୀ ଦିନ। ତେଣୁ ସେଇ ଯଶୋବନ୍ତ ଦାସଙ୍କର ଇଏ ହେଉଛି ନିଧାଗ ନିର୍ଘଣ୍ଟ ମାଳିକା। ସେ କହୁଛନ୍ତି ଯେ ଶିଆଳଦାରୁ ଛୁଟିଯିବ ପୁରୀ ଷ୍ଟେସନରେ ଅଟକିବ, ଷ୍ଟେସନ ଶବ୍ଦର ଉପଯୋଗ ହେଇଛି ସେତେବେଳେ ଷ୍ଟେସନ ଇଏ ଏବେକାର ଭାଷା ହେଉଛି ଷ୍ଟେସନ। ଇଏ ଷ୍ଟେସନ ଶବ୍ଦ ଇଏ କୌଣସି ଏତେ 600 ବର୍ଷ ତଳେ ଲେଖିଦେଲେ ଷ୍ଟେସନ ଇଏ କି କଥା। କିନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଲୀଳା ଆଗକୁ ହବ, ଇଏ ପୂର୍ବରୁ ଲେଖିଦେଲେ କାରଣ କ'ଣ, ପରେ କିଏ ଲେଖିଦେଇଛି କି ପୁରେଇ ଦେଇଛି ଜ୍ଞାନୀ ଗୁଣୀ ମଣ୍ଡଳୀ। ମହାମୁନି ବାଲ୍ମୀକି ରାମ ଜନ୍ମ ହେବା ପୂର୍ବରୁ ରାମାୟଣ ଲେଖିଦେଇଥିଲେ, ନାଇଁ ପ୍ରଭୁ ରାମ ଜନ୍ମ ହେବେ ଅଯୋଧ୍ୟାପୁରୀରେ ରାଜ୍ୟାଭିଷେକ ତାଙ୍କର ହେବା ସମୟରେ 14 ବର୍ଷ ବନବାସ ଯିବେ, ଲଙ୍କପତି ରାବଣ ତାଙ୍କର ପ୍ରାଣପ୍ରିୟା ପତ୍ନୀ ସୀତାଙ୍କୁ ହରଣ କରି ପଞ୍ଚବଟରୁ ନେଇ ସ୍ୱର୍ଣ୍ଣମୟୀ ଲଙ୍କାର ଅଶୋକ ବନରେ ରଖିବ, ଏବଂ ପ୍ରଭୁ ବାନର ସେନାମାନଙ୍କ ଦ୍ୱାରା ସାତ ସମୁଦ୍ର ସେତୁବନ୍ଧ ବାନ୍ଧି ଲଙ୍କା ବିଜୟ ଯାତ୍ରା କରି ରାବଣକୁ ମାରି ମା ଭଗବତୀ ସୀତାଙ୍କୁ ଉଦ୍ଧାର କରିବେ। ଇ କଥା ମହାମୁନି ବାଲ୍ମୀକି ରାମ ଜନ୍ମ ହେବା ପୂର୍ବରୁ ଲେଖିଦେଇଥିଲେ ରାମାୟଣ ଶାସ୍ତ୍ର, ଯେଉଁ ବାଲ୍ମୀକି ଦଶରତ୍ନାକର ପୂର୍ବ ଜନ୍ମରେ ଥିଲେ। ଉଲଟ ନାମ ଜପତ ଜଗ ଜାନା ବାଲ୍ମିକ ଭୟେ ବ୍ରହ୍ମ ସମାନା, ତେଣୁ ସେଇ ମହାମୁନି ବାଲ୍ମୀକି ଯିଏ ଦଶରତ୍ନାକର ଥିଲେ ସେଇ ବାଲ୍ମୀକି ରାମାୟଣ ଲେଖିଲେ ରାମ ଜନ୍ମ, ଅର୍ଥାତ୍ ଲୀଳା ଆଗକୁ ହବ, ଘଟଣା ଆଗକୁ ଘଟିବ, କିନ୍ତୁ ଇଏ ପୂର୍ବରୁ ଜାଣିପାରିଥିଲେ କେମିତି। ବ୍ୟାସଦେବ ସେଇଭଳି ମହର୍ଷି ବ୍ୟାସ ଭଗବାନଙ୍କର 24 ଅବତାର ଭିତରୁ ହେଇ ଜ୍ଞାନୀ ଗୁଣୀ ମଣ୍ଡଳୀ, ଗୋଟିଏ ଅବତାରର ନାମ ହେଉଛି ବେଦବ୍ୟାସ ଅବତାର, ସତ୍ୟବତୀ ନନ୍ଦନ ସ୍ୱୟଂ ବ୍ୟାସ ପରାଶର ମହାମୁନି ସତ୍ୟବତୀଙ୍କର ପୁତ୍ର ସ୍ୱୟଂ ବ୍ୟାସ ଦେବ କୃଷ୍ଣ ଦୈପାୟନ। ମହାଭାରତ ଯୁଦ୍ଧରେ କ'ଣ କ'ଣ ଘଟିବ, କ'ଣ କ'ଣ ସବୁ ଘଟଣା ଘଟିବ, କିଏ ଜିତିବ, କିଏ ହାରିବ, କିଏ ମରିବ, କିଏ ବଞ୍ଚିବ, ଇ କଥା ସଞ୍ଜୟ ଧୃତରାଷ୍ଟ୍ର ସଞ୍ଜୟଙ୍କ ଆଗରେ କହିଦେଇଯାଇଥିଲେ, ଧୃତରାଷ୍ଟ୍ରଙ୍କୁ ମଧ୍ୟ କହିଦେଇ ଆସିଥିଲେ। ଅର୍ଥାତ୍ ଏଥିରୁ ଆମେ ଜାଣିଲେ ଘଟଣା ଆଗକୁ ଘଟିବ, କିନ୍ତୁ ଇଏ ତା ପୂର୍ବରୁ ଜାଣିକି କହିଦେଇଥିଲେ କେମିତି ନା। ଯେଉଁମାନେ ଭଗବାନଙ୍କର ନିତ୍ୟ ପାର୍ଷଦ, ଯେଉଁମାନେ ଭଗବାନଙ୍କର ନିତ୍ୟ ଲୀଳାର ଅଂଶୀ, ଯେଉଁମାନେ ଭଗବାନଙ୍କ ଲୀଳା ସହଚର ପାଖ ଲୋକ, ପ୍ରଭୁ ତାଙ୍କୁ ଆଗରୁ କିଛି କହିଥାନ୍ତି ଯେ ମୋର ଯେଉଁ ମର୍ତ୍ତି ଆଗମନ ହେବ, ମୁଁ ଅବତାର ନେବି, ଯାଇକି କ'ଣ କ'ଣ ଗୁଡ଼ିକ ମୁଁ କାମ କରିବି, କି କି କାର୍ଯ୍ୟ କରିବି, କ'ଣ ଘଟଣା ସବୁ ଘଟିବ, ତୁମେ ମୋର ଏଇ ଲୀଳାକୁ ଆଗରୁ ମୋର ମର୍ତ୍ତି ଆଗମନର ବାର୍ତ୍ତାକୁ ସଂସାର ତୁମେ ଟିକେ ପ୍ରଚାର କରିଦିଅ। ତେଣୁ ସେଇଭଳି ମହାପୁରୁଷମାନେ ଆଗକୁ କ'ଣ ଘଟଣା ଘଟିବ ତାଙ୍କର ଦିବ୍ୟ ଚକ୍ଷୁରେ ଦିବ୍ୟ ଦୃଷ୍ଟିରେ ଏ ଘଟଣା ଗୁଡ଼ିକୁ ଆଗରୁ ଦେଖିପାରି ମାଳିକା ଶାସ୍ତ୍ର ଲେଖିଥିଲେ। ତେଣୁ ଇ ଷ୍ଟେସନ ଶବ୍ଦ ଯଦି ଲେଖିଛନ୍ତି ଆଗକୁ ଏ ଷ୍ଟେସନ ଏ ଓଡ଼ିଶା, ଓଡ଼ିଶା ଆଗରୁ ଉତ୍କଳ ଥିଲା ଉଡ୍ର ଥିଲା, କିନ୍ତୁ ଓଡ଼ିଶା ଶବ୍ଦ ମାଳିକାର ଉପଯୋଗ ହେଇଛି, ହୁଏତ ସେମାନେ ଆଗରୁ ଜାଣିପାରିଥିଲେ ଆଗରୁ ଲେଖିଛନ୍ତି, ନାଇଁ ହୁଏତ ପରବର୍ତ୍ତୀ କ୍ଷଣରେ ମାଳିକାର ଯେତେବେଳେ ଅନୁବାଦ ହେଇଛି ମୂଳ ପୋଥିରୁ ଯେତେବେଳେ ଅନୁବାଦ ଅନେକ ବିଜ୍ଞ ଜ୍ଞାନୀ ଗବେଷକମାନେ କରିଛନ୍ତି, ହୁଏତ ସେ ତାଙ୍କର ପୂର୍ବ ପଦଗୁଡ଼ିକୁ ପୂର୍ବ ଶବ୍ଦଗୁଡ଼ିକୁ ହୁଏତ ଉତ୍କଳ ଶବ୍ଦ ଜାଗାରେ ଉଡ୍ର ଜାଗାରେ ତାକୁ ପରବର୍ତ୍ତୀ ସମୟରେ ଓଡ଼ିଶା ଶବ୍ଦ ଉପଯୋଗ କରିଥାଇପାରନ୍ତି, ଇଏ ମଧ୍ୟ ଅସମ୍ଭବ ନୁହଁ। କିନ୍ତୁ ଯେହେତୁ ଅର୍ଥ ଏକା ହେଉଥିବ, ହୁଏତ ଶବ୍ଦ ସେ ଶବ୍ଦ ଜାଗାରେ ଅନ୍ୟ ବର୍ତ୍ତମାନ ଶବ୍ଦର ଉପଯୋଗ କରିପାରନ୍ତି, କିନ୍ତୁ ଏକା ଅର୍ଥ ବୁଝାଉଥିବା ଶବ୍ଦ ଉପଯୋଗ କଲେ ତାହା କ୍ଷତିକାରକ ନୁହଁ। ଯେଉଁଟା ସମାଜ ହିତରେ ଯାଉଥିବ, ସମାଜ ଅହିତରେ ଯାଉନଥିବ, ତା କିଛି ଅସୁବିଧା ନାହିଁ। ତେଣୁ ସେଇଥିପାଇଁ ମହାପୁରୁଷ କହିଲେ ଯେ ଶିଆଳ ଦାରୁ ଛୁଟିଯିବ ପୁରୀ ଷ୍ଟେସନରେ ଅଟକିବ, ପୁରୀ ଷ୍ଟେସନ ଜାଗାରେ ସେମାନେ ଅଟକିକି ରେଳଟି ଥିବ, ଯେତେବେଳେ ରତ୍ନ ସିଂହାସନକୁ ସମୁଦ୍ର ଜଳ ଛୁଇଁଥିବ, ଏଇ ସମୟରେ ତ୍ରିଜଟାର ବଂଶ ମିଳି ରେଳରେ ନେବେଟି ଦାରୁକୁ ଭିଡ଼ି, ସେଇ ରେଳରେ ଦାରୁକୁ ଭିଡ଼ିକରି ନେବେ ଚତୁର୍ଦ୍ଧା ମୂର୍ତ୍ତିକି ସୁରକ୍ଷା ପାଇଁ। ତେଣୁ ସେଇଥିପାଇଁ ମହାପୁରୁଷ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଡରେ କହିଲେ, କହିଲେ ରୁଷିଆ ସେ କାଳେ ଦାରୁଙ୍କ ନିମନ୍ତେ ପଡ଼ିବ ଶିବ ଦେଉଳେ, ଦାରୁ ନ ପାଇବ ପଥ ଉଡ଼ିଯିବ, ମରିବ ମାର୍କଣ୍ଡ ଠାରେ, ମରିବ ମାର୍କଣ୍ଡ ଠାରେ, ସୁଜନେ ମରିବ ମାର୍କଣ୍ଡ ଠାରେ।
ଋଷିଆ ସେକାଳେ ଦାରୁଙ୍କ ନିମନ୍ତେ ପଡ଼ିବ ଶିବ ଦେଉଳି, ଆଉ ଦାରୁ ନ ପାଇବ ପଥ ହୁଡ଼ିଯିବ ମରିବ ମାର୍କଣ୍ଡ ଠାରେ। ସୁଧିଜାନି ଜଗନ୍ନାଥ ମହାପ୍ରଭୁଙ୍କର ପାଞ୍ଚ ଜଣ ବନ୍ଧୁ ଅଛନ୍ତି ଆମ ଘରେ। ଯେତେବେଳେ ଘରେ ପରିବାର ଯେତେବେଳେ ବାହାଘର ସାଗର ହୁଏ, କୌଣସି ଉତ୍ସବ ହୁଏ, ବ୍ରତଘର ହଉ, ବାହାଘର ହେଉ, ପୁନେଇ ପର୍ବ ହଉ, ସେତେବେଳେ ଆମେ ବନ୍ଧୁବାନ୍ଧବ ଘରେ ନିମନ୍ତ୍ରଣ କରନ୍ତି। ବାହାଘର ହେଲେ ଗୁଆ ପକାନ୍ତି, ନିମନ୍ତ୍ରଣ ଦିଅନ୍ତି ଏବଂ ବନ୍ଧୁବାନ୍ଧବ ଘରକୁ ବୁଲିବାକୁ ଯାଆନ୍ତି ବିବାହ ପରେ ପରେ। ତ ସେଇଭଳି ଜଗନ୍ନାଥ ମହାପ୍ରଭୁଙ୍କର ପାଞ୍ଚ ଜଣ ବନ୍ଧୁ ଅଛନ୍ତି ଏବଂ ଏଇ ପାଞ୍ଚ ଜଣ ବନ୍ଧୁଙ୍କୁ ରୁକ୍ମିଣୀ ବିବାହ ପରେ ପ୍ରଭୁ ବୁଲିବା ପାଇଁ ଯାଆନ୍ତି। ଏ ପାଞ୍ଚ ଜଣ ଜଗନ୍ନାଥ ମହାପ୍ରଭୁଙ୍କର ବନ୍ଧୁ କିଏ ସୁଧିଜାନି? ଏ ଜଗନ୍ନାଥ ମହାପ୍ରଭୁଙ୍କର ପାଞ୍ଚ ଜଣ ବନ୍ଧୁ କି ନା? ପ୍ରଥମେ ହେଲେ ଜମ୍ବେଶ୍ୱର, ଜମେଶ୍ୱର ଇଏ ପ୍ରଥମ ବନ୍ଧୁ। ଦ୍ୱିତୀୟରେ ହେଲେ ଲୋକନାଥ, ଯିଏକି ଜଗନ୍ନାଥ ମହାପ୍ରଭୁଙ୍କର ରତ୍ନଭଣ୍ଡାର ରକ୍ଷକ ହେଉଛନ୍ତି କି ନା ସ୍ୱୟଂ ଲୋକନାଥ, ପ୍ରତ୍ୟକ୍ଷ ଦେବତା ବୁଝିଲେ, ଲୋକନାଥ ଜଗି ରହିଛନ୍ତି ରତ୍ନଭଣ୍ଡାର। ତିନିରେ ହେଲେ କପାଳ ମୋଚନ, ପଞ୍ଚବନ୍ଧୁ ଭିତରେ ତିନି ହେଲେ କପାଳ ମୋଚନ। ଚାରିରେ ହେଲେ ନୀଳକଣ୍ଠେଶ୍ୱର, ପାଞ୍ଚରେ ହେଲେ ମାର୍କଣ୍ଡେଶ୍ୱର। ଇଏ ପଞ୍ଚବନ୍ଧୁ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର। ତେଣୁ ଅଚ୍ୟୁତାନନ୍ଦ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଡରେ ଲେଖିଲେ ଏଇ ପଞ୍ଚବନ୍ଧୁ ବା ଶିବଙ୍କ ନିକଟରେ ଋଷିଆ ସେତେବେଳେ ଆସି କ'ଣ କରିବ ନା ଦାରୁଙ୍କ ନିକଟରେ ଶିବ ଦେଉଳରେ ପଡ଼ିବ ଅଲିଆ। ଋଷିଆ ସେକାଳେ ଦାରୁଙ୍କ ନିମନ୍ତେ ପଡ଼ିବ ଶିବ ଦେଉଳେ, ଦାରୁ ନ ପାଇବ ପଥ ହୁଡ଼ିଯିବ ମରିବ ମାର୍କଣ୍ଡ ଠାରେ, ମାର୍କଣ୍ଡେଶ୍ୱର ଇଏ ଅଛନ୍ତି। ଏ କଥା ମହାପୁରୁଷ ଲେଖିଲେ ରେଳରେ ଭରିଣ ଦାରୁଙ୍କୁ ସେ ନେବ ଲକ୍ଷେ ମାଢ଼ ସ୍ୱର୍ଣ୍ଣ ଏଇ ବୈରି ଷ୍ଟେସନ ଇଞ୍ଜିନ ଭାଙ୍ଗିବ ଶୂନ୍ୟ ହେବେ ଭାବ ଗ୍ରାହୀ, ଶୂନ୍ୟ ହେବେ ଭାବ ଗ୍ରାହୀ ହେ ସୁଜନେ, ଶୂନ୍ୟ ହେବେ ଭାବ ଗ୍ରାହୀ, ଶୂନ୍ୟ ହେବେ ଭାବ ଗ୍ରାହୀ ହେ ସୁଜନେ, ଶୂନ୍ୟ ହେବେ ଭାବ ଗ୍ରାହୀ। ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି ଜୟ। ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି ଜୟ। ମହାପୁରୁଷ କହିଲେ ବୋଲେ ବାବୁରେ ରେଳରେ ହରିଣ ଦାରୁକୁ ସେ ନେବ ଲକ୍ଷେ ମାଢ଼ ସ୍ୱର୍ଣ୍ଣ ଦେଇ। ଯାଇ ଫୁଲ ମାଳିକାରେ ଯାହା କଥା ଯେଉଁ କଥା କହୁଥିଲେ, ଲକ୍ଷେ ମାଢ଼ ସ୍ୱର୍ଣ୍ଣ ଧରି ଋଷିଆ ଆସିବ ଦର୍ଶନ କରି, ଯାଇ ଫୁଲ ଲୋ ଦେଖିବ କୁଞ୍ଜ ବିହାରୀ ଦର୍ଶନ ପାଇବ ନାହିଁ, ବୌଦ୍ଧ ରୂପକୁ ଚାହିଁ ଜଳନିଧି, ବୌଦ୍ଧ ରୂପକୁ ଅର୍ଥାତ୍ ବ୍ରହ୍ମ ଭେଟ ନ ପାଇବ। ଏ କଥା ଉପରେ ଅନେକ ରହିଛି ପ୍ରଶ୍ନବାଚୀ। ଜ୍ଞାନୀ ଗୁଣୀ ମଣ୍ଡଳୀ ମାଢ଼ ସେତେବେଳେ ଥିଲା, ବର୍ତ୍ତମାନ ସୁନା ଯେଉଁ ଓଜନ କରାଯାଉଛି କେଉଁଥିରେ ନା ଆମେ କହୁଛେ ଦଶ ଭରି, ଭରିରୁ ବର୍ତ୍ତମାନ ଏଇକିନା ହେଲାଣି ଗ୍ରାମ, ମାଢ଼ ଭରି ପୁଣି କେତେ ଭରି, କେତେ ଭରି ସୁନା ସେ ପିନ୍ଧି ମାନେ ତା ହାରଟା ହେଉଛି ପାଞ୍ଚ ଭରି ପରା, ତାଙ୍କର ଯେଉଁ ବୋହୁଟା ଆସିଛି ପାଞ୍ଚ ଭରି ଗୋଟେ ହାର ପିନ୍ଧିକି ଆସିଛି, ଏଇକିନା ଆଉ ଭରି କହୁନାହାନ୍ତି। ଆଉ ତାଙ୍କର ଯେଉଁ ବାହାଘର ହେଲା ତା ବୋହୁ ଯେଉଁ ହାରଟା ପିନ୍ଧି କେତେ ନା ସିଏ କେତେ 30 ଗ୍ରାମ ଖଣ୍ଡେ ହବ ନା କ'ଣ ଗ୍ରାମରେ ଆସି ପହଞ୍ଚିଲାଣି। ତେଣୁ ସେ ସମୟରେ ଲେଖିଲି କଥା ଲେଖିଲି ଲକ୍ଷେ ମାଢ଼ ଥିଲା, ରେଳରେ ହରିଣ ଦାରୁକୁ ସେ ନେବ ଲକ୍ଷେ ମାଢ଼ ସ୍ୱର୍ଣ୍ଣ ନେଇ, ସ୍ୱର୍ଣ୍ଣ ଲକ୍ଷେ ମାଢ଼ ଦେଇକିରି ଏବଂ କ'ଣ କରିବ ନା ରେଳରେ ଭରିକି ଋଷିଆ ଦାରୁକୁ ନେଇକି ଯିବ, ବୈରି ଷ୍ଟେସନ ଇଞ୍ଜିନ ଭାଙ୍ଗିବ ଶୂନ୍ୟ ହେବେ ଭାବଗ୍ରାହୀ। ବୈରି ଷ୍ଟେସନ କୋଉଠି ଅଛି? ଅଛି ହଁ, ବୈରି ଷ୍ଟେସନ ମହାପୁରୁଷ ଲେଖିଲେ ପାଗଳା ଇଞ୍ଜିନ ସେ କାଳେ ଆସିବ ବୈରି ଷ୍ଟେସନ ଜାଣ ଜଗନ୍ନାଥ ପ୍ରଭୁ ନୀଳାଚଳ ଛାଡ଼ି ଛତିଆ ବଟେ ମିଳିଣ, ଛତିଆ ବଟେ ମିଳିଣ ହେ ସୁଜନେ, ଛତିଆ ବଟେ ମିଳିଣ
କହିଲେ ବାବୁରେ ରେଳରେ ହରିଣ ଦାରୁକୁ ସେ ନେବ, ଆଉ କୋଉଠି ଅଟକିବ? ମହାପୁରୁଷ ଲେଖୁଛନ୍ତି ମାଳିକାରେ, ବୈରୀ ଷ୍ଟେସନେ ଇଞ୍ଜିନ ଭାଙ୍ଗିବ ଶୂନ୍ୟ ହେବେ ଭାବଗ୍ରାମ। ଜଗନ୍ନାଥ ପ୍ରଭୁ ନୀଳାଚଳ ଛାଡ଼ି ଛତିଆ ବଟେ ମିଳିବ, ନୀଳାଚଳ ଛାଡ଼ିକିରି ଛତିଆ ବଟରେ ମିଳିବେ, ଅର୍ଥାତ୍ ବୈରୀ ଷ୍ଟେସନେ। ଜାଣ ବୈରୀ ଷ୍ଟେସନ ଛତିଆ ନିକଟରେ ଅଛି, ଏଇଠି ଦର୍ଶେଇଦେଲି ବୈରୀ ଷ୍ଟେସନଟି ଛତିଆ ନିକଟରେ ରହିଛି। କୋଉ ଜାଗାରେ କ'ଣ ଲୀଳା ସେଠାରେ ହେବ? ମହାପୁରୁଷ ଯଶବନ୍ତ ନିଧାଗ ନିର୍ଘଣ୍ଟରେ ଲେଖିଛନ୍ତି ଏ କଥା, କହିଲେ ଗାଡ଼ିରେ ଦାରୋ ବ୍ରହ୍ମା ମୂର୍ତ୍ତି ଆଣିଣା ଭରି ପେତଡ଼ତି ଯେଉଁ କଥା ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି ସେଇ କଥାକୁ ଯଶବନ୍ତ ମଧ୍ୟ ଏକମତ ହେଇ ଲେଖିଲେ। ମାଳିକାର ନାମ ହେଲା ନିଧାଗ ନିର୍ଘଣ୍ଟ। କହିଲେ ଗାଡ଼ିରେ ଦାରୁ ବ୍ରହ୍ମମୂର୍ତ୍ତି ଆଣିଣ ଭରିବେ ତଡ଼ତି, ଶୀଘ୍ର ଆଣିକି ଦାରୁକୁ ଭରିବେ ରେଳରେ। ଆଉ ଗାଡ଼ି ଛୁ ପିବ ସମୁଦ୍ର ଥିବ ଗାଡ଼ି ଛୁଟିବ ତତକ୍ଷଣ, ସେ ରେଳଗାଡ଼ି ଜୋରରେ ଛୁଟିବ ତତକ୍ଷଣ ଛୁଟିକି ସମୁଦ୍ର ଥିବ ଗୋଡ଼ାଇନ, ସମୁଦ୍ର ମଧ୍ୟ ପଛେ ପଛେ ଯାଉଥିବ। ଆମେ କହିଛୁ ରତ୍ନ ସିଂହାସନ ସମୁଦ୍ର ଜଳ ଯାଉଛୁ ହିଁ ଥିବ, ଏବଂ ସମୁଦ୍ର ମଧ୍ୟ ପଛେ ପଛେ ଯାଉଥିବ। ମହାପୁରୁଷ ଲେଖୁଛନ୍ତି ଯେ ବୈରୀ ଷ୍ଟେସନ ଇଞ୍ଜିନ ଭାଙ୍ଗିବ ଶୂନ୍ୟ ହେବେ ଭାବଗ୍ରାହୀ। ଗାଡ଼ି ଯିବ କେଉଁ ଯାଏଁ ନା ବୈରୀ ଷ୍ଟେସନ ପର୍ଯ୍ୟନ୍ତ ଗାଡ଼ି ଯାଇକି ପହଞ୍ଚିଯାଇଥିବ। କାହିଁକି ବୈରୀ ଷ୍ଟେସନ ଏମିତି କ'ଣ ହେବ କି? ରେଳ ଇଞ୍ଜିନ କାହିଁକି ସେଠାରେ ଅଟକିବ? ଆଗକୁ କାହିଁକି ଯିବ ନାହିଁ? ରୁଷିଆ ତ ଲକ୍ଷ ମାଡ଼ ସ୍ୱର୍ଣ୍ଣ ଦେଇକି ରେଳରେ ଦାରକୁ ନେଇକି ଯାଉଥିବ, ସେ ବୈରୀ ଷ୍ଟେସନ କାହିଁକି ଅଟକିବ? ମହାପୁରୁଷ ଲେଖିଛନ୍ତି କି ଭୁରିଶ୍ର ବା ସେହି ଦେଶେ ଜନାମାଲା ଭିଚି ଭକତ ବେଶେ ଯାଇ ଭୁଲାଲୋ ଯୁଦ୍ଧ କରିବ ରସେ ଯାଇ ଭୁଲାଲୋ ଯୁଦ୍ଧ କରିବ ଭୁରିଶ୍ରବା ଭକ୍ତଟି ଜନ୍ମ ହେଇଥିବ ଏଇ ଦେଶରେ। ଭୁରିଶ୍ରବା ଦେଶେ ଜନ୍ମ ଲବିଚି ଭକତ ବେଶେ ଯାଇ ଫୁଲଲୋ ଯୁଦ୍ଧ କରିବ ହରସେ। ତେଣୁ ସେଇ ଭୁରିଶ୍ରବା କ'ଣ କରିବ ନା ବୈରୀ ଷ୍ଟେସନ ନିକଟରେ ଇଞ୍ଜିନ ଧାରର ଲକ୍ ଖୋଲିଦେବ। ଆମେ କହିଛୁ ଯୁଦ୍ଧ ଯେତେବେଳେ ହେବ କିଏ ଆକ୍ରମଣ କରିବ ଭାରତ ଉପରେ, ଏବଂ ସେଇ ଦେଶରେ ଏଇ ଭକ୍ତଟି ଜନ୍ମ ହେଇଥିବ। ଅନେକ ଭକ୍ତ ଅସୁସ୍ଥମା କେଉଁ ଦେଶରେ ଜନ୍ମ ହେଇଥିବ, ଏବଂ ଅନ୍ୟ ଦେଶମାନଙ୍କର ସବୁ ଭକ୍ତମାନେ ଜନ୍ମ ହେଇକି ଅଛନ୍ତି ମାଳିକାରେ, ଯାଇ ଫୁଲ ମାଳିକାରେ କଥା ଲେଖାଯାଇଛି। କେବଳ ଭାରତ କଥା ଲେଖାଯାଇନି, କେବଳ ଓଡ଼ିଶା କଥା ମହାପୁରୁଷମାନେ ମାଳିକାରେ ଲେଖିନାହାନ୍ତି, ଅନ୍ୟ ଦେଶମାନଙ୍କର କଥା ମଧ୍ୟ ମହାପୁରୁଷ ମାଳିକାରେ ଆଲୋଚନା କରିଛନ୍ତି। ସବୁ ଦେଶ କଥା ମହାପୁରୁଷ କହୁଛନ୍ତି ଭୁରିଶ୍ର ବାଟେ ଜନ୍ମ ହେଇଥିବ, ଆସିକିରି ଇଞ୍ଜିନ ଧରର ଲକ୍ ଖୋଲିଦେବ। ଯେତେବେଳେ ଖୋଲିଦେବ ଏଇ ସମୟରେ ମହାପୁରୁଷ ଲେଖିଛନ୍ତି ବୈରୀ ଇଷ୍ଟ ସେ ନଠାର ଭୁରିଶ୍ର ବାଜେ ମହାବୀର ଭୁରିଶ୍ର ବାଜେ ମହାବୀର ଭୁରିଶ୍ର ବାଜେ ମହାବୀର କହିଲେ ବୈରୀ ଷ୍ଟେସନ ଜାଣ ଭୁରିଶ୍ର ବାଜେ ମହାବୀର। ମହାପୁରୁଷ ସେଇ କଥା କହିଲେ ବୈରୀ ଷ୍ଟେସନ ଜାଣ ସେଠାରେ ଇଞ୍ଜିନ ହୋଇବ ଚୂର୍ଣ୍ଣ ଯାଇ ଫୁଲରେ ତ ହିଁ ପ୍ରଭୁ ହେବେ ଅନ୍ତର୍ଧ୍ୟାନ। ଆଉ ଯଦି ବୈରୀ ଷ୍ଟେସନ ହେବ ବୋଲି ମହାପୁରୁଷ କହୁଛନ୍ତି ମହାବୀର ସେଠାରେ ଅଟକିକି ଥିବ, ଏବଂ ମହାପୁରୁଷ ଆହୁରି ଲେଖିଲେ କଷ୍ଟ ପାଇ ଛଡ଼ାଇ ଦେଡ଼କ ଦେବ
ଦିନ ଥିବ କଷ୍ଟ ପାଇ ରେଳକୁ ଦେବ ସେ ଛଡ଼ାଇ, ସେ ରେଳଗାଡ଼ିକି ଭୁରିଶ୍ର ବାଟି ଛଡ଼େଇଦେବ। ଜ୍ଞାନୀଗୁଣୀ ମଣ୍ଡଳୀ ଯଦି ଛଡ଼େଇଦେବ ତାହେଲେ ଭାବଗ୍ରାହୀ କ'ଣ କରିବେ, ସେଠି କ'ଣ ଘଟଣା ଗୁଡ଼ିକ ଘଟିବ। ମହାପୁରୁଷ ଲେଖିଛନ୍ତି, ଭକ୍ତ ସଙ୍ଗେ ଭଗବାନ ଦ୍ୱାର କୋ ନେବେ ଟି ଛତିଆ ଗ୍ରାମ ଯାଇ ଭୁଲଲୋ ତଇଁ ବିଜେବେ ନାରାୟଣ ଯାଇ ଭୁଲଲୋ ତଇଁ ବିଜେବେ ନାରାୟଣ ଯାଇ ଭୁଲଲୋ ବିଜେବେ ନାରାୟଣ ଯାଇ ଭୁଲଲୋ। ଭକ୍ତ ସଙ୍ଗେ ଭଗବାନ ଦାରୁକୁ ନେବେଟି ଛତିଆ ଗ୍ରାମ ଯାଇ ଫୁଲଲୁ ତହିଁ ବିଜୟ ହେବେ ନାରାୟଣ। ସେଇଠୁ ଭକ୍ତ ସହିତ ଭଗବାନ ଏକ ହୋଇ ଛତିଆ ଗ୍ରାମକୁ ସେଇଠୁ ହିଁ ଯିବେ ବୋଲି ମହାପୁରୁଷ ମାଳିକାରେ ଏ କଥା ଆଲୋଚନା କରିଛନ୍ତି। ଜ୍ଞାନୀ ଗୁଣୀ ମଣ୍ଡଳୀ, କ'ଣ ଛତିଆରେ ସବୁଦିନ ପାଇଁ ପ୍ରଭୁ ରହିଯିବେ, ଆଉ କ'ଣ ଶ୍ରୀକ୍ଷେତ୍ରକୁ କେବେ ଫେରିବେ ନାହିଁ, ଏ କଥା ଉପରେ କ'ଣ ମାଳିକାରେ ଲେଖାଯାଇଛି, ଆସନ୍ତା ଅଧ୍ୟାୟରେ ଆମେ ଆଲୋଚନା କରିବା। ଆଜି ତ ସମୟ ହେଇଛି, ଆସନ୍ତା ବାଣୀକି ବିରାମ ଦେବା ଶ୍ରୀ ପ୍ରଭୁଙ୍କର ନାମ ନେଇ। ହରି ହରି ହୋ ସା ପାପ ତାପ ନାଶ ଶରଣ ସରୋଜ ପାଦେ ଶରଣ ସରୋଜ ପାଦେ ଏତୁ ବଳି ଭାବ ଆଉ ନ ମିଳି ନମିଳନ୍ତି ହରି ବେଦେ ନମିଳନ୍ତି ହରି ବେଦେ ହରି ବୋଲ ହରି ବୋଲ ହରି ହରି ବୋଲ ହରି ବୋଲ ହରି ବୋଲ ହରି ହରି ବୋଲ କେଶବ ମାଧବ ଗୋବିନ୍ଦ ବୋଲ କେ ଶ୍ରଦ୍ଧେୟାନୀ ଆଜି ପାଇଁ ବିଦାୟ ଦିଅନ୍ତୁ, ପର ଅଧ୍ୟାୟରେ ପୁଣି ସାକ୍ଷାତ ହେବ। ରହୁଛୁ, ହରି ଓମ୍, ଶାନ୍ତି ହି ଶାନ୍ତି ହି ଶାନ୍ତି ହି ସର୍ବାରିଷ୍ଟ ସୁଶାନ୍ତି। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।